ନମସ୍କାର ସାଙ୍ଗମାନେ, ମୁଁ ସୁକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ମଣିଷ ନୂଆ କଥାରେ। ଆପଣ ସବୁବେଳେ ଚିନ୍ତା କରନ୍ତି ନା, ଯେକୌଣସି କାମ କରିବା ପୂର୍ବରୁ ସବୁବେଳେ ଆଗ ପଛ ବିଚାର କରନ୍ତି ଯେ ମୁଁ ଏ କାମଟା କରୁଛି, ମୋର ଭୁଲ ହୋଇଥିବ ନା ଠିକ୍ ହେଇଥିବ ନା। ସବୁବେଳେ ଆପଣଙ୍କୁ ଜଣେ ବାଧା ଦେଉଥିବ, ଆରେ ମୁଁ ଏ ଯେଉଁ କାମଟା କରୁଛି ନା, ଏଇଟା ଠିକ୍ ଅଛି ନା ଭୁଲ ଅଛି, ପ୍ରକୃତରେ ମୁଁ ଠିକ୍ ଡିସିସନ୍ ନେଉଛି ତ, ଆଗକୁ ଗଲେ ମୋର କିଛି ଅସୁବିଧା ହେବନି ତ। ଆପଣଙ୍କ ମନ ଚାହୁଁଥିବ ମୁଁ ଏ କାମଟା କରିବି, କିନ୍ତୁ ଆପଣଙ୍କୁ ଜଣେ ବାଧା ଦେଉଥିବ। ମନ ଭିତରେ ବା ଆପଣଙ୍କ ଶରୀର ଭିତରେ ଲୁକାୟିତ ଅଛି ସେ ଜିନିଷଟା, ସେଇଟା ହେଉଛି ଆପଣଙ୍କ ବିବେକ। ଆଜିର ବିଷୟ ବିବେକ। ବିବେକ ସବୁବେଳେ ସଠିକ୍ ଜିନିଷ ହିଁ ବାଛେ। ଆପଣଙ୍କର ଭବିଷ୍ୟତ ପାଇଁ, ଆପଣଙ୍କ ପାଇଁ କେଉଁ ଜିନିଷଟା ସଠିକ୍ ହେବ ବା କେଉଁ ଡିସିସନ୍ଟା ସଠିକ୍ ଡିସିସନ୍ ହେବ, ସେଇଟାକୁ ବିବେକ ହିଁ ସ୍ଥିର କରେ। ମଣିଷର ସ୍ଥିରତା ହିଁ ବିବେକ ରକ୍ଷା କରେ। ଦୁନିଆରେ ତ ଏମିତି ଆପଣ ବହୁତ କାମ କିଛି କରନ୍ତି, ସବୁବେଳେ ଆପଣଙ୍କୁ ସଠିକ୍ ଜିନିଷଟା ଯେତେବେଳେ ଆପଣ କରନ୍ତି ନା, ସେ ସଠିକ୍ ଜିନିଷ ବାଛିବା ପାଇଁ ଆପଣଙ୍କ ବିବେକ ଆପଣଙ୍କୁ ସାହାଯ୍ୟ କରେ। କିନ୍ତୁ ମନ ମନ କେବେ ସ୍ଥିର ନୁହଁ, ସେ ହେଉଛି ଅସ୍ଥିର। ସେ ଯେକୌଣସି କାମ ପାଇଁ ବ୍ୟଗ୍ର ହେଇଯାଏ, ସେ ଚାହେ ଭୁଲ ହଉ କି ଠିକ୍ ହଉ। ବିବେକ ଦ୍ୱାରା ଆପଣ ଯେକୌଣସି କର୍ମ କରନ୍ତି ନା, ତାହା ଉପଯୁକ୍ତ ବା ସଠିକ୍। ସବୁବେଳେ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ବିବେକ ଉପରେ ନିର୍ଭର କରନ୍ତୁ, ସଠିକ୍ କାର୍ଯ୍ୟ କରନ୍ତୁ। ଗୋଟେ ଛୋଟ କଥା କହୁଛି ଆପଣଙ୍କୁ, ଦ୍ୱାପରରେ ଶ୍ରୀକୃଷ୍ଣଙ୍କର ପରମ ମିତ୍ର ଥିଲେ କିଏ? ସୁଦାମା। ତାଙ୍କର ଏତେ ଘନିଷ୍ଠ ବନ୍ଧୁ ସେ ଥିଲେ ନା, ସେ ଛୁଆବେଳୁ ତାଙ୍କ ସାଙ୍ଗ ଥିଲେ। କିନ୍ତୁ ପରେ ଶ୍ରୀକୃଷ୍ଣ ହେଲେ ଦ୍ୱାରିକାର ରାଜା, ସୁଦାମା ହେଇଗଲେ କ'ଣ? ଭିକାରୀ। ସୁଦାମା ସବୁବେଳେ ତାଙ୍କ ନିଜ ଆତ୍ମସମ୍ମାନକୁ ଜଗନ୍ତି ବା ତାଙ୍କ ନିଜ ବିବେକ ତାଙ୍କୁ ସବୁବେଳେ ବାଧା ଦିଏ। ଦୁନିଆ ସାରା ସମସ୍ତେ, ତାଙ୍କ ଗ୍ରାମବାସୀ କୁହନ୍ତୁ, ତାଙ୍କ ପତ୍ନୀ କୁହନ୍ତୁ, ତାଙ୍କ ମାନେ ଛୁଆମାନେ କୁହନ୍ତୁ, ସମସ୍ତେ କୁହନ୍ତି ଯେ ତମେ ଶ୍ରୀକୃଷ୍ଣଙ୍କର ହେଉଛ ପରମ ମିତ୍ର, ତମେ ଖାଲି ଥରେ ତାଙ୍କୁ ଦେଖା ହୁଅ, ଗୋଟେ ଥର ତମେ ତାଙ୍କୁ ଦର୍ଶନ ଦିଅ, ଦେଖିବ ଆମର କୌଣସି ଦୁଃଖ ରହିବନି। କିନ୍ତୁ ସୁଦାମା କେବେ ଚାହାନ୍ତିନି, ତାଙ୍କ ବିବେକ ସବୁବେଳେ ତାଙ୍କୁ ବାଧା ଦିଏ। ସେ ଚାହାନ୍ତିନି ମୋର ଏଇ ଦରିଦ୍ରତା ବା ଯେଉଁ ଭିକ୍ଷାବୃତ୍ତି ମୁଁ କରୁଛି, ମୋ ଦ୍ୱାରା ମୋ ସାଙ୍ଗ ବା ମୋ ବନ୍ଧୁ ବା ମୋ ପରମ ମିତ୍ର ଅପମାନିତ ହଉ କି ଲଜ୍ଜିତ ମନେ କରୁ। ଏତେ ବଡ଼ ରାଜ ଦରବାରରେ ସେ ବସିଥିବ, ମୁଁ ସେଠି ଯାଇକି ଗୋଟେ ମାନେ ଭିଖାରୀ ବେଶରେ ଯାଇକି ପହଞ୍ଚିଯିବି ଯେତେବେଳେ ନା, ସେତେବେଳେ ସିଏ ମୋତେ ବନ୍ଧୁ ବୋଲି ପରିଚୟ ଦେଲେ ତାକୁ ନିଜକୁ ଖରାପ ଲାଗିବ ବା ମୋତେ ଖରାପ ଲାଗିବ ଯେ ମୁଁ ତାର ବନ୍ଧୁ ବୋଲି ତାକୁ ଜଣାଉଛି। ସବୁବେଳେ ସେ ଚିନ୍ତା କରିବ, ସବୁବେଳେ ଚିନ୍ତା କରିବ। ତାକୁ ଯେତେ ପ୍ରେସରାଇଜ କରନ୍ତୁ, ସମସ୍ତେ କୁହନ୍ତୁ ନା, ସେ କେବେ ଶୁଣିବନି କାହା କଥାକୁ। କାହିଁକି ନା ତା ବିବେକ ସେମିତିଆ କରିବା ପାଇଁ ତାକୁ ବାଧ୍ୟ ଦିଏ। ସୁଦାମା କେବେ ହେଲେ ବି ଶ୍ରୀକୃଷ୍ଣକୁ ଯାଇକି ହାତ ପାତି ନାହାନ୍ତି। ତାଙ୍କ ବିବେକ ସବୁବେଳେ ତାଙ୍କୁ ବାଧା ଦିଏ, ନା ମୁଁ ଏମିତି କରିବି ନାହିଁ, ଶ୍ରୀକୃଷ୍ଣଙ୍କ ଆଗରେ ଯାଇକି ମୁଁ ହାତ ପାତିବି ନାହିଁ, ସେ ମୋର ପରମ ମିତ୍ର, ଆମର ମିତ୍ରତା ରହିବ ନାହିଁ, ଆମର ବନ୍ଧୁତା ରହିବ ନାହିଁ। ସେଇଥିପାଇଁ କୁହନ୍ତି ନା, ସବୁବେଳେ ଆପଣ ନିଜ ଆତ୍ମସମ୍ମାନକୁ ଜଗନ୍ତୁ, ନିଜ ବିବେକ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ, ଯେକୌଣସି କାମ କରନ୍ତୁ ନା, ଆପଣଙ୍କ ମନର ଆସକ୍ତି ହେଇ କରନ୍ତୁନି। ଆପଣଙ୍କର ବିବେକ ଆପଣଙ୍କୁ ଯେଉଁ ସଠିକ୍ ମାର୍ଗଟା ଦେଖାଉଛି, ଆପଣ ସେଇଟା ହିଁ କରନ୍ତୁ। ଦେଖିବେ ଆପଣ ସବୁ କାମରେ ଜୟ କରିବେ, ସବୁ କାମରେ ଆପଣ କୃତକାର୍ଯ୍ୟ ହେବେ ବା ଜୟଲାଭ କରିବେ। ରହୁଛି ଦର୍ଶକ ବନ୍ଧୁ ବା ସାଙ୍ଗମାନେ, କେମିତି ଲାଗିଲା ଜଣେଇବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଦେବେ। ଆପଣଙ୍କ କମେଣ୍ଟ ମୋ ପାଇଁ ଆଶୀର୍ବାଦ। ଜୟ ଜଗନ୍ନାଥ।